ଲୁଚେଇ ହସିବା ଶିଖିଲେ ଆମେ ଆଜିକାଲି ଦୁନିଆରେ ଆଗକୁ ବଢ଼ିପାରିବା। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମ ଗାଁରେ ବନ୍ୟା ପାଣି ପଶିଯାଇଥିଲା। ଯେହେତୁ ଗାଁକୁ ବନ୍ୟା ପାଣି ଆସିଥିଲା, ତ ସେଥିପାଇଁ ଲୋକ କେହି ବି ରାତିରେ ଶୋଇନଥିଲେ। ତ ରାତି ସାରା ପ୍ରବଳ ଜୋରରେ ବି ମଧ୍ୟ ବର୍ଷା ଢାଳୁଥିଲା। ଠିକ୍ 4ଟା ରାତି ହେଇଛି କି ନାହିଁ, ଲୋକମାନେ ଉଠିକି ଦେଖନ୍ତି ତ ଗାଁଟା ପୁରା ସମଗ୍ର ଜଳମଗ୍ନ ହେଇଯାଇଛି। ଆଉ ଟିକେ ପରେ ଟିକେ ଶବ୍ଦ ଗୋଟେ ଗୋଟେ ଶୁଭୁଥିଲା। ସେ ଶବ୍ଦ କ'ଣ ଥିଲା ଜାଣିଛନ୍ତି? କାହାର ଘର ଭାଙ୍ଗିଗଲାଣି ତ କାହାର ଘରେ ପାଣି ପଶିଗଲାଣି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତ କ'ଣ କରିବା ସାଙ୍ଗମାନେ, ଦୁଃଖକୁ ଭୁଲି ତ ଆମେ ହସିଲେ ସିନା ଆଗକୁ ବଢ଼ିପାରିବା। ତ ସମସ୍ତେ ତ ଯେ ଯେମିତି ଆଡ଼ଜଷ୍ଟ କରିଦେଉଥିଲେ ଲୋକମାନେ, ହେଲେ ପଶୁପକ୍ଷୀମାନେ ସେମାନେ କ'ଣ କରିବେ? ସେମାନେ ବହୁତ ଅସୁବିଧା ଭୋଗୁଥିଲେ। ତ ତାଙ୍କୁ ଦେଖି ମନଟା ବହୁତ କଷ୍ଟ ହେଉଥିଲା। ତ ତଥାପି ଆମେ ସବୁ କିଛିକି ସହିବାକୁ ପଡ଼ିବ ନା। ଯେହେତୁ ଭଗବାନ ଆମକୁ ଏତେ ଦୁଃଖ ଦେଉଛନ୍ତି, ତ ତା'ର ଖୁସି ବି କିଛି ଦିନ ପରେ ଆମକୁ ଦେବେ। ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ପାର୍ଟ ଯାଏଁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।